ପିଲାମାନେ ଯେଉଁମାନେ କମର୍ସ ପଢ଼ୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପଢ଼ୁଛନ୍ତି, ଯେଉଁମାନଙ୍କର ଷ୍ଟକ୍ ଏକ୍ସଚେଞ୍ଜ ଗୋଟେ ସବଜେକ୍ଟ ରହିଛି, ସେମାନେ ଜାଣିବା ଦରକାର ଯେ ଷ୍ଟକ୍ ବ୍ରୋକର ହେବା ପାଇଁ କ'ଣ ସବୁ ଯୋଗ୍ୟତା ଆବଶ୍ୟକ। ଧରନ୍ତୁ ମୁଁ ଗୋଟେ କ୍ୟାରିୟର କରିବାକୁ ଚାହୁଁଛି ମୋର ଷ୍ଟକ୍ ବ୍ରୋକରରେ, ତାହେଲେ ମୋର କ'ଣ ଦରକାର ହେବ ନା, ପ୍ରଥମ ଜିନିଷ ହେଉଛି ମୋ ପାଖରେ 10,000 ପ୍ଲସ୍ ଟ୍ୟାକ୍ସ ଦେଇକରି ଫର୍ମ କିଣିବା ପାଇଁ ମୋ ପାଖରେ ସମ୍ବଳ ଥିବା ଦରକାର। ତାପରେ 10 ଲକ୍ଷ ଟଙ୍କା ମୋର ଲାଇସେନ୍ସ ପାଇବା ପାଇଁ ମୋତେ 10 ଲକ୍ଷ ଯୋଗାଡ଼ କରିବାକୁ ପଡ଼ିବ। ତାମାନେ 10 ଲକ୍ଷ ପ୍ଲସ୍ 1000, ତା ଉପରେ ପୁଣି 1200 କି 1500 କି 2000 ଧରନ୍ତୁ, ତାହେଲେ 10 ଲକ୍ଷ 12,000 ଟଙ୍କା କେବଳ ଲାଇସେନ୍ସ ପାଇଁ ମୋତେ ଦରକାର ପଡ଼ିବ। ତାପରେ ମୁଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଖେଇବି, ମୋର ସେଇ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ମୋର ଟଙ୍କା ଡିପୋଜିଟ୍ ଥିବା ଦରକାର। ସେ ବ୍ୟାଙ୍କ ଆପଣଙ୍କୁ ଲେଖିକିରି ଦେବ ଷ୍ଟକ୍ ଏକ୍ସଚେଞ୍ଜ ବ୍ୟୁରୋକୁ, ଇଲେକ୍ଟ୍ରୋନାଇଜ୍ଡ ସବୁ ଜିନିଷ ଦେବ ଏବଂ ସିଏ ତାର ସିଲ୍ ମାରିକିରି ଦେବ ଯେ ହଁ ଏଙ୍କର 30 ଲକ୍ଷରୁ 50 ଲକ୍ଷ ଟଙ୍କା ମୋ ବ୍ୟାଙ୍କରେ ଡିପୋଜିଟ୍ ଅଛି। ଏଇଟା ଗୋଟେ ନିହାତି ଆବଶ୍ୟକ ଜିନିଷ। ତାପରେ ହେଲା ବୟସ 21 ବର୍ଷରୁ ଅଧିକା ହେଇଥିବ ଏବଂ ଶିକ୍ଷାଗତ ଯୋଗ୍ୟତା 10+2 ହେଇଥିବ, ଆଉ NISM ସାର୍ଟିଫିକେସନ୍ ଥିବ, ଅର୍ଥାତ୍ ତୁମେ ଅନଲାଇନ୍ରେ ଯେଉଁ କମ୍ପ୍ୟୁଟରରେ ତୁମେ ଷ୍ଟକ୍ ଏକ୍ସଚେଞ୍ଜ ଟ୍ରେଡ୍ କରିପାରୁଥିବ। ତାପରେ ଟ୍ରେଡ଼ିଂ ଏକ୍ସପିରିଏନ୍ସ ଥିବ, ତୁମେ କିଛି ଦିନ ଟ୍ରେଡ଼ିଂ କରିକି ସେଥିରେ ପଇସା ରୋଜଗାର କରିପାରୁଥିବ, ଏସବୁ ଏକ୍ସପିରିଏନ୍ସ ଥିବ। ତୁମେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ, ସ୍କ୍ରୁଟିନାଇଜେସନ୍ ହେବ, ତୁମେ ଯାହା ପକେଇଲ, ଫର୍ମ ପକେଇଲ, ସେ ଫର୍ମଟା ତୁମର ସ୍କ୍ରୁଟିନାଇଜ୍ ହେବ। ସ୍କ୍ରୁଟିନାଇଜ୍ ହେଲା ପରେ ତୁମକୁ COR ବା ତୁମର ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍ ମିଳିବ। କିନ୍ତୁ ଆମେ ସମାଜରେ ଦେଖୁଛେ ବହୁତ ଲୋକ ଆମକୁ ମିଛ କହିଦେଉଛନ୍ତି। ଆକ୍ଚୁଆଲି ସେମାନେ କ୍ୱାଲିଫାଏଡ଼୍ ବ୍ରୋକର ନୁହନ୍ତି, କିନ୍ତୁ ସେମାନେ ନିଜକୁ କ୍ୱାଲିଫାଏଡ଼୍ ବ୍ରୋକର ବୋଲି କହିଦେଉଛନ୍ତି। ତେଣୁ ଆମର ସରକାରୀ ବ୍ୟବସ୍ଥା ବ୍ରୋକରମାନଙ୍କର ଏସବୁ ଜିନିଷ ଦେଖିବା ଦରକାର, ନହେଲେ ଜନସାଧାରଣ ପଇସା ଲସ୍ କରିବେ, ଡୁବିଯିବ ଏବଂ କରପ୍ସନ୍ ହେବ, ଗରିବ ଲୋକ ଭାସିଯିବେ। କିଛି ଲୋକ ଆସୁଛନ୍ତି ବ୍ରୋକିଂ କରିବା ପାଇଁ, ଆସୁଛନ୍ତି ଅଫିସ୍ ଖୋଲି ଦେଉଛନ୍ତି, ପଇସା ଲୋକଙ୍କଠୁ ନେଇଯାଉଛନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ସେମାନଙ୍କ ପାଖରେ ଷ୍ଟକ୍ ବ୍ରୋକର ବା ସେବି ବ୍ରୋକର ଲାଇସେନ୍ସ ନାହିଁ। ତାହେଲେ ଆମର ଯେଉଁ ଗୁଇନ୍ଦା ସଂସ୍ଥା ଅଛି, ସେମାନେ ପ୍ରଥମେ ଏକୁ ବୁଝିବା ଦରକାର ଯେ ଯେଉଁ ବ୍ୟକ୍ତିଟି ବ୍ରୋକର କହୁଛି ତାର 30 ଲକ୍ଷରୁ 50 ଲକ୍ଷ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଜମା ଅଛି ନା ନାହିଁ। ତେଣୁ ଏଇସବୁ ଜିନିଷ ଆମେ ସେସବୁ ବିଷୟରେ ଆମର ମୁଣ୍ଡ ପରିବା ନାହିଁ। ଆମର ପାଠ ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ପାଠ ପଢ଼ୁଛେ, ଷ୍ଟକ୍ ଏକ୍ସଚେଞ୍ଜରେ ଏଇ ଟ୍ରେଡ଼ିଂ ଆମକୁ ଶିଖିବାକୁ ପଡ଼ିବ ଏବଂ ଏତିକି ଲାଇସେନ୍ସ ପାଇଁ ଏତିକି ଯୋଗ୍ୟତା। ଯଦି ମୋ ପାଖରେ ଏତିକି ସମ୍ବଳ ଅଛି, ତାହେଲେ ମୁଁ ଗୋଟିଏ ଷ୍ଟକ୍ ବ୍ରୋକର ହେଇପାରିବି ବା ସେବି ବ୍ରୋକର ହେଇପାରିବି। ଥ୍ୟାଙ୍କ ୟୁ।